ଆରମ୍ଭ ହୋଇଛି ପାର୍ବଣ ଋତୁ, କିନ୍ତୁ କରୋନା ପାଇଁ ନାହିଁ ଉତ୍ସାହ କି ଆଗ୍ରହ। ଦଶହରା ଆସିଲେ କଟକର ଗଳିକନ୍ଦି ଆଲୋକମାଳା ଓ ତୋରଣରେ ସଜେଇ ହୋଇ ଝଲସୁଥାଏ, କିନ୍ତୁ ଏଥର କଟକଣା ପାଇଁ ନାହିଁ ସାଜସଜ୍ଜା, ଫଳରେ ହାତ ବାନ୍ଧି ବସିଛନ୍ତି ଲାଇଟ୍ କାରିଗର। ପୂର୍ବ ବର୍ଷମାନଙ୍କରେ ଦଶହରାର ଷଷ୍ଠୀ ପୂଜାକୁ ଆଉ ଦୁଇ ଦିନ ରହିଥିବା ବେଳେ ଏବେ ଲାଇଟ୍ କାରିଗରଙ୍କୁ ଫୁର୍ସତ ମିଳିନଥାଏ। ରାତି ତମାମ କଟକ ଓ କଟକ ବାହାରେ କାମରେ ଲାଗିଥାନ୍ତି। ଏହି ଦଶହରା ସମୟରେ ଭଲ ଦୁଇପଇସା ରୋଜଗାର ଅପେକ୍ଷାରେ ରହିଥିବା ଏହି ଲାଇଟ୍ କାରିଗରଙ୍କ ପାଖରେ ଏଥର ଗୋଟିଏ ବି କାମର ବରାଦ ଆସି ନାହିଁ, ଯାହାଫଳରେ ହାତ ବାନ୍ଧି ବସିଛନ୍ତି କାରିଗର। ଆଜ୍ଞା, ଆମେ ତ ମାସ ପୂର୍ବରୁ ଯେମିତି ଦଶହରା ସକାଶେ କାମ କରୁ, କାମ କଲାପରେ ସେ କୋଭିଡ଼ ଯୋଗୁଁ କୌଣସି କାମ ବି ହେଇପାରୁନି, ତେଣୁକରି ଆଉ କୌଣସି ବି ଅର୍ଡ଼ର ଆସିପାରୁନି, ଆମେ ହାତ ବାନ୍ଧି ବସିଛୁ। ଚଳିତ ବର୍ଷ ତ କିଛି କାମ ନାହିଁ, ଆଉ ଏଠି ବସିଛୁ, ଆଉ ନହେଲେ ଆମେ ସବୁ ବାହାରେ ବୁଲୁଥାଉ। ଚଳିତ ପୁରା ଫାଙ୍କାରେ ବସିଛୁ, କିଛି ନାହିଁ, ନା ପାଖରେ ପଇସା ଅଛି, ନା କି ଆମେ ଏବେ ଷ୍ଟାଫ୍ମାନଙ୍କୁ ଅଧା ପଇସା ବି ଦେଉଛୁ ତାଙ୍କୁ, ଯାହାକି ବହୁତ ଦୁଃଖର କଥା, ସେମାନେ ବି ଚଳିବା ଅସୁବିଧା ଅଛି ତାଙ୍କ ପରିବାର। ହଁ, ଭଲ ଅର୍ଡ଼ର ମିଳେ। ପୂଜା ଆସିଲେ ଦିନ ରାତି ରାସ୍ତାରେ ରହିଥାଏ ପ୍ରବଳ ଭିଡ଼। ପୂଜାର ମାହୋଲ ଭିତରେ ରାତିର ଅନ୍ଧାରରେ ସୁସଜ୍ଜିତ ଲାଇଟ୍ ଦିନ କି ରାତି ବାରିବା ବି ମୁସ୍କିଲ ହୋଇଯାଇଥାଏ। କେବଳ ଯେ ଆଲୋକମାଳା ତାହା ନୁହେଁ, ଦଶହରାର ଖାସ୍ ଆକର୍ଷଣ ପାଲଟିଥାଏ ସୌଚର ତୋରଣ। ଖାସ୍ କରି କଟକର ପ୍ରବେଶ ପଥ କୁହାଯାଉଥିବା ଖାନଗର, ବାଦାମବାଡ଼ି, ଶିଖରପୁର ଆଦି ସ୍ଥାନରେ ପ୍ରତିବର୍ଷ ନୂଆ ନୂଆ ତୋରଣ ଦେଖିବାକୁ ମିଳିଥାଏ, ଯାହାକି ଲୋକେ ମଧ୍ୟ ଦଶହରା ବୁଲା ସହିତ ତୋରଣର ଭରପୁର ଉପଭୋଗ କରିଥାନ୍ତି। ଏଥର କୌଣସି ପୂଜା ମଣ୍ଡପ ଆଗରେ ତୋରଣ ବି ଦେଖିବାକୁ ମିଳିବ ନାହିଁ, ଯାହାଫଳରେ ଦଶହରା ମାହୋଲ ଏକ ପ୍ରକାର ଫିକା କରିଦେଇଛି। ଏହି କରୋନା ବିପତ୍ତି ଆଗରେ କେବଳ ମା ଦୁର୍ଗାଙ୍କ ବିଧି ଓ ପରମ୍ପରାକୁ ପ୍ରାଥମିକତା ହିଁ ଦିଆଯାଇଛି, ଏବଂ ଭକ୍ତମାନେ କିଭଳି ଅନ୍ଲାଇନ୍ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଉଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଆମେ ସମସ୍ତେ ଦୁଃଖିତ, କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଚେଷ୍ଟା କରିବୁ, ବା ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦର୍ଶକମାନେ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସେତିକି ଆପଣମାନଙ୍କ ମଧ୍ୟରେ ମୁଁ ଦର୍ଶକମାନଙ୍କୁ ନିବେଦନ କରିବି, ସେମାନେ ଘରେ ମା ଦୁର୍ଗାଙ୍କ ଫଟୋ ପାଖରେ ଦୀପ ଜାଳି ଭୋଗ କରନ୍ତୁ, ତାଣି ବ୍ରତ ପାଳନ କରନ୍ତୁ ଏବଂ ସନ୍ତୁଷ୍ଟ ରୁହନ୍ତୁ, ଆମମାନଙ୍କୁ କ୍ଷମା ପ୍ରଦାନ କରନ୍ତୁ। ଫିକା ପଡ଼ିଛି ଦଶହରା ମାହୋଲ, କୋଭିଡ କଟକଣା ମଧ୍ୟରେ ପୂଜା କରିବାକୁ ପୂଜା ମଣ୍ଡପ ପକ୍ଷରୁ ହୋଇଛି ନିଷ୍ପତ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।